ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପାଟଣା ସମାଚାର ଉଦ୍ଘାଟିତ। ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଏକ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପାଟଣା ସମାଚାର ନାମରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ଶାରଦାର ସମ୍ମିଳନୀ କକ୍ଷରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂହଦେଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଏବଂ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକମାନେ ନିଜର ସାମାଜିକ ଉତ୍ତରଦାୟିତ୍ୱବୋଧ ଏବଂ ଅଙ୍ଗୀକାରବଦ୍ଧତା ପ୍ରତି ସଚେତନ ହେବା ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ପ୍ରିୟବ୍ରତ ସରାଫ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭାକୁ ସୁନ୍ଦର ଭାବେ ସଂଯୋଜନା କରିଥିଲେ। ସାମ୍ବାଦିକ ଅଭୟ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସହର ତଥା ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାଟଣା ସମାଚାର ପାଟନାଗଡ଼। ସର୍ବପ୍ରଥମ ଆଜି ପବିତ୍ର ରାମନବମୀର ଶୁଭେଚ୍ଛା ସମସ୍ତ ଆପଣଙ୍କର ଚ୍ୟାନେଲର ଭିୟରମାନଙ୍କୁ ମୋର ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ଗୋଟେ ପାଟନା ସମାଚାର ନ୍ୟୁଜ୍ ଚ୍ୟାନେଲ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ କରିବା ପାଇଁ ତିନୁ ପ୍ରିୟବ୍ରତ ଯେଉଁ ଉଦ୍ୟମ କରିଛି ତା ପାଇଁ ମୋ ତରଫରୁ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଏବଂ ମୁଁ ଆଶା କରୁଛି ଗୋଟେ ପତ୍ରକାର ହିସାବରେ ସେ ଯେଉଁ ପ୍ରକାର ସତ୍ୟତା ଉପରେ ନ୍ୟୁଜ୍ ଚ୍ୟାନେଲ୍ କାର୍ଯ୍ୟ କରିବା କଥା ସେଇ ହିସାବରେ